हेलो दोस्तों, नमस्कार, गुड मॉर्निंग। आप सभी को हमारा गाँवलीकनाका कटिंग चैनल में स्वागत करते हैं। आज हम हमारा डेली मॉर्निंग रूटीन वर्क हम करेंगे और आपको भी दिखाएंगे। हाय करो, चलो चलो बच्चों। କନକ ତାର ସକାଳୁ ଉଠିକି ଗୋବର ପାଣିରେ ଲିପା ପୋଛା କରିଛି, ଆଉ ରାକେଶ ଶୋଇଛି ଉଠିନି, ତାପରେ ପୂଜା ଉଠି ଯାଇଛି। ଗୋବର ଦେଖ, ବୁଡ଼େଇକି ଏମିତି ତୋର କାମ କରୁଥା। ଭାଇ ଶୋଇଛି, ସିଆଡ଼କୁ ଯାଅ, ବାପା ଆଡ଼କୁ, ବାହାରକୁ ବାହାରକୁ ଯାଅ, ଶୀଘ୍ର ଯାଅ। ହାଇ ଚିଠି ବଛ ଭାଇ, ବହିଛି ଉଦା ହେଇଛି, ଶୁଣୁ ନାହିଁ, ବାହାରକୁ ଯାଅ, ଏପଟେ ଏପଟେ ବାହାରକୁ ଯାଅ, ଶୀଘ୍ର ଯାଅ, ବାହାରକୁ ଝାଡୁ କରିବି ଆଉ। Yeah.
ବସିକି ପାଠ ପଢ଼ି ହେଉ ନାହିଁ ନା ଆସିକି ଏଇଠି ଶୀଘ୍ର ଗୋଟେ ମସିଣା ପକେଇକି ଏଇଠି ବସ ଏଇଠି ମସିଣା ପକେଇକି ବସ ବେଶୀ ପାଠ ପଢ ଆଜି ବାହାର କୁହା ବାହାର କୁହା ଖାଲି ସେଇ ଉପରେ ଚଢ଼ି ଯାଉଛି ଘାଟ ପାଟ ଦେଇକି ଏ ମଞ୍ଜି ଗୁଡ଼ାକୁ ବାହାର କରୁଛି ଏ ମଞ୍ଜି ଗୁଡ଼ା ନେଇକି ଚିଣିଆଟି ଜଳେଇବୁ ବର୍ଷା କାଳରେ Thank you.
ଆଜି ଏଇ ପାଗ କ୍ଲିୟର କରୁଛି ଏଇନା ହାଇ ହୁଳା ହୁଳା ହେଲାଣି ମେଘ କ୍ଲିୟର କରିବ ସଫା ଖରା ଟିକେ ଦେଖାଉଛି ପାଞ୍ଚଶହ तो दोस्तों ये था हमारा वीडियो वीडियो आपको कैसा लगा लाइक कीजिए कमेंट कीजिए शेयर कीजिए और हमारा गाँवलिकाना कुकिंग चैनल में नया है तो सब्सक्राइब कर दीजिए जो कि हम जितना भी नया नया वीडियो अपलोड करेंगे सबसे पहले आप देख सकेंगे बाय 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 बाय।